ସତ୍ୟ ପଥରେ ଚାଲିବାକୁ ହେଲେ ଜୀବନରେ ପାଞ୍ଚଟି କଥାକୁ ନିଶ୍ଚିନ୍ତ ମନେ ରଖିବାକୁ ପଡ଼ିବ। ପ୍ରଥମଟି ହେଲା ଦର୍ପଣ। ଦର୍ପଣ କେବେ ମିଛ କହିବାକୁ ଦିଏ ନାହିଁ। ଆପଣ ନିଜ ଆଖିରେ ନ ଦେଖିବା ଯାଏଁ କେବେ କାହା କଥାରେ ବିଶ୍ୱାସ କରିବା ଉଚିତ ନୁହେଁ। ଦ୍ୱିତୀୟଟି ହେଲା ଜ୍ଞାନ। କେବେ ଭୟଭୀତ ହେବାକୁ ଦିଏ ନାହିଁ। ବିପଦରେ ଶରୀର ବଳ କି ଧନ ବଳର ଆବଶ୍ୟକତା ପଡ଼େ ନାହିଁ, ପଡ଼େ ଜ୍ଞାନ ବଳର, ଯାହା ଜୀବକୁ ବଞ୍ଚାଇ ରଖିଥାଏ। ତୃତୀୟଟି ହେଲା ସତ୍ୟ। ସତ୍ୟ କେବେ ଦୁର୍ବଳ ହେବାକୁ ଦିଏ ନାହିଁ। ସତ୍ ପଥରେ ଥିବା ମଣିଷଟି କେବେ ବି ହାରି ନଥାଏ। ଚତୁର୍ଥଟି ହେଲା ପ୍ରେମ। ପ୍ରେମ କେବେ ଈର୍ଷା କରିବାକୁ ଦିଏ ନାହିଁ। ପ୍ରକୃତ ଭଲ ପାଇବାରେ ଈର୍ଷା ନଥାଏ। ଆଜିକାଲିକା ଦେହଲୋଭୀ ଭଲ ପାଇବା କଥା କହିଲେ ନ ସରେ। ତ ପଞ୍ଚମଟି ହେଲା ବିଶ୍ୱାସ। ବିଶ୍ୱାସ କେବେ ଦୁଃଖୀ ହେବାକୁ ଦିଏ ନାହିଁ। ଯୋଉଠି ବିଶ୍ୱାସ ଅଛି, ସେଠି ପଥର ବି ଦେବତା ପାଲଟି ଯାଏ, ଦୁଃଖ ବି ସୁଖରେ ପରିଣତ ହେଇଯାଏ। ଆଜିକାଲିକା ଜୀବନରେ ଯଦି ଆପଣ ସତ୍ ପଥକୁ ବାଛୁଛନ୍ତି, ତ ଏହି ପାଞ୍ଚଟି କଥାକୁ ନିଶ୍ଚିନ୍ତ ମନେ ରଖିବେ। ଜୀବନରେ ଆପଣଙ୍କ ଚଲା ପଥରେ ନିଶ୍ଚିନ୍ତ କାମରେ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।